ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଯେ ସୋମବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଆଜି ତେର ଜିଲ୍ଲାରେ ବର୍ଷିବ ଜାରି ହେଲା ୟେଲୋ ୱାର୍ଣ୍ଣିଂ ଓଡ଼ିଶା ଓଡ଼ିଶା ଜଙ୍ଗଲରୁ ହଜିଯିବ ରକ୍ତ ଚନ୍ଦନ ଚନ୍ଦନ ଗଛ କାଟି ନେଉଛନ୍ତି ଟେର ପାଉନି ପୋଲିସ୍ ରିପୋର୍ଟ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ ନିଯୁକ୍ତି ଯୋଜନା ୟା ମନରେଗାରେ ମଜୁରୀ ଦର କେନ୍ଦ୍ର ସରକାର ବୃଦ୍ଧି କରିଛନ୍ତି ପୁଣି ମୁଣ୍ଡ ନେଲା କରୋନା ଦେଶରେ ଅଠରଶହ ନବେ ନୂଆ ମାମଲା ମହାରାଷ୍ଟ୍ର ଓ ଗୁଜୁରାଟରେ ଦୁଇ ଜଣ ଲେଖାଏଁ ମୃତ୍ୟୁ ପଳାତତ ଅମୃତପାଲ ସିଂଙ୍କୁ ନଅ ରାଜ୍ୟରେ ଖୋଜୁଛି ପୁଲିସ୍ ଗୋଟିଏ ମଞ୍ଚରେ ବିଜେପି ସାଂସଦ ଓ ବିଧାୟକଙ୍କ ସହ ବିଲକିସ୍ ବାନୁର ଦୁଷ୍କର୍ମକାରୀ ଆଜି ବି ଜାରି ରହିବ କଂଗ୍ରେସରେ ସଂକଳ୍ପ ସତ୍ୟାଗ୍ରହ ରାହୁଲ ଗାନ୍ଧୀଙ୍କ ପାଇଁ ଦୁଇହଜାର ଚବିଶରେ କଂଗ୍ରେସ ହେବ ଆହୁରି ମଜବୁତ୍ ରାହୁଲଙ୍କ ସଦସ୍ୟତା ରଦ୍ଦକୁ ନେଇ ଏମିତି କହିଲେ ପି ଚିଦାମ୍ବରମ୍ ସ୍ୱର୍ଗତ ବାଜପା ନେତା ସୁଷମା ସ୍ୱରାଜଙ୍କ ଝିଅ ବାନ୍ସୁରୀ ସ୍ୱରାଜ ସକ୍ରିୟ ରାଜନୀତିରେ ପ୍ରବେଶ କରିଛନ୍ତି ଚେନାବ୍ ନଦୀ ଉପରେ ବହୁ ପ୍ରତୀକ୍ଷିତ ତିନିଶହ ଅଣଷଠି ମିଟର ୟା ଫିର୍ ଏଗାରଶହ ଅଠସ୍ତରୀ ଫୁଟ୍ ଉଚ୍ଚ ବିଶିଷ୍ଟ ରେଳସେତୁ ନିର୍ମାଣ ହୋଇଛି ଏହି ସେତୁ ବିଶ୍ୱରେ ଉଚ୍ଚତମ ରେଳସେତୁ ପୁଣି ଆସନ୍ତା ମାସରେ ଜିରୋ ପଏଣ୍ଟ ଟୁ ଫାଇଭ୍ ପରସେଣ୍ଟ ବୃଦ୍ଧି ହୋଇପାରେ ରେପୁ ରେଟ୍ ମୁଦ୍ରାନୀତି ବୈଠକରେ ହୋଇପାରେ ଘୋଷଣା ଦୁଇ ମିଲିୟନ୍ ଅତିକ୍ରମ କରିବ ବୈଦ୍ୟୁତିକ ଯାନ ବିକ୍ରି ଭାରତ ରିପୋର୍ଟ ମୁହାଁମୁହିଁ ଧକ୍କା ହେବାରୁ ଅଳ୍ପକି ବର୍ତ୍ତିଥିଲେ ଦୁଇ ବିମାନ ତିନି ନିଲମ୍ବିତ ଏୟାର ଇଣ୍ଡିଆ ଓ ନେପାଳ ଏୟାରଲାଇନ୍ସ୍ କଠୋର ଆଇନ ଲାଗୁ ହେବା ପରେ ପ୍ରଥମ ଥର ହେଲା ବିରୋଧ ପ୍ରଦର୍ଶନ ହଂକଂ ଚାଇନା ଆମେରିକା ସୁଇଜରଲ୍ୟାଣ୍ଡ ପରେ ଜର୍ମାନୀରେ ବ୍ୟାଙ୍କିଙ୍ଗ୍ ସଙ୍କଟ ତୋନିସିଆ ଉପକୂଳରେ ଓଲଟିଲା ଡଙ୍ଗା ଅଠେଇଶରୁ ଅଧିକ ପ୍ରବାସୀଙ୍କ ମୃତ୍ୟୁ ଷାଠିଏରୁ ଅଧିକ ଆହତ ଆଇପିଏଲ୍ରେ ଓଡ଼ିଆ କମେଣ୍ଟ୍ରି କରିବେ କଟକର ଲୁରିଆ ମୋବାଇଲ୍ ଆପ୍ଲିକେସନ୍ କ୍ରିକେଟ୍ ପ୍ରେମୀ ନେଇପାରିବେ ମଜା ବାର୍ଷିକ କେନ୍ଦ୍ରୀୟ ଚୁକ୍ତି ଘୋଷଣା କଲା ବିସିସିଆଇ ଛବିଶ ଖେଳାଳିଙ୍କୁ ମିଳିଲା ସ୍ଥାନ ଏ ପ୍ଲସ୍ରେ ଚାରିଜଣ ଓମେନ୍ ପ୍ରିମିୟର୍ ଲିଗ୍ ଦୁଇହଜାର ତେଇଶ ଫାଇନାଲ୍ ଇତିହାସ ରଚିଲା ମୁମ୍ବାଇ ଇଣ୍ଡିଆନ୍ସ ସାତ ୱିକେଟ୍ରେ ଜିତି ହାତେଇଲା ପ୍ରଥମ ଟାଇଟଲ ମହିଳା ବିଶ୍ୱ ମୁଷ୍ଟିଯୁଦ୍ଧ ଚାମ୍ପିୟନ୍ସିପ୍ ନିଖିତ୍ ଓ ଲଭ୍ଲିନା ବିଶ୍ୱ ବିଜୟିନୀ